ମକର ସଂକ୍ରାନ୍ତିର ପୁଣ୍ୟକାଳ ସମୟ ମଧ୍ୟରେ ଯେଉଁମାନେ ସ୍ନାନ, ଦାନ, ଜପ, ତପ, ଯଜ୍ଞ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରନ୍ତି, ତାହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ ଚଳିତ ବର୍ଷ 2026 ମସିହାରେ ଜାନୁଆରୀ 14 ତାରିଖ ଦିନ, ବୁଧବାର ଦିନ ଯେହେତୁ ମକର ସଂକ୍ରାନ୍ତିକୁ ପାଳନ କରାଯିବ, ଏହି ଦିନ ସୂର୍ଯ୍ୟଦେବ ମକର ରାଶିକୁ ପ୍ରବେଶ କରିବାର ସମୟ ହେଉଛି ଅପରାହ୍ନ 3:13। ଅପରାହ୍ନ 3:13ରୁ ପାଖାପାଖି 4:58 ପର୍ଯ୍ୟନ୍ତ ମକର ସଂକ୍ରାନ୍ତିର ପୁଣ୍ୟକାଳ ରହୁଛି ଜାନୁଆରୀ 14 ତାରିଖ ବୁଧବାର ଦିନ। ଏହି ପୁଣ୍ୟକାଳ ମଧ୍ୟରେ ଆପଣ ଯେକୌଣସି ପୁଣ୍ୟ କାର୍ଯ୍ୟ କରିବେ, ସ୍ନାନ, ଦାନ, ଜପ, ତପ, ଯଜ୍ଞ, ହୋମ, କୌଣସି ପ୍ରକାର ବିବାହ କାର୍ଯ୍ୟ, ବ୍ରତଘର କାର୍ଯ୍ୟ, ଘର ପ୍ରତିଷ୍ଠା, ଯାହା ବି ମଙ୍ଗଳକର କାର୍ଯ୍ୟ କରିବେ, ମାଙ୍ଗଳିକ କାର୍ଯ୍ୟ କରିବେ, ତାହା ଅତ୍ୟନ୍ତ ଅକ୍ଷୟ ପୁଣ୍ୟ ଫଳ ଦେଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସେଥିପାଇଁ ମକର ସଂକ୍ରାନ୍ତିର ଏହି ପୁଣ୍ୟକାଳକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଥାଏ। ତା ସହିତ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ବୁଝିଦ ମଧ୍ୟ ଯୋଉ ଜାଣିବା ଏହି ହାତୀ ଦିନ ଶୁଭ ବେଳା ବା ଅମୃତ ବେଳା କ'ଣ ରହୁଛି।